ଯଦି ଲାଇଫ୍ରେ କେଉଁ ପାର୍ଟନର୍ ତୁମକୁ ଛାଡ଼ିକି ଯାଇଛି ନା, ଆଉ ଯଦି ତାକୁ ତୁମେ କନ୍ଦେଇବାକୁ ଚାହୁଁଛ ନା, ତାହେଲେ ଲାଇଫ୍ରେ ଗୋଟେ କାମ କର। ଯେଉଁ ରିଜିନ୍ ପାଇଁ ସେ ତୁମକୁ ଛାଡ଼ିକି ଯାଇଛି ନା, ସେଇ ରିଜିନ୍ରେ ତୁମେ କିଛି କାମ କେମିତି କର। ଯଦି ସେ କାମକୁ ତୁମେ ସକ୍ସେସ୍ ଭଲ ଭାବରେ କରିଲ ଆଉ ସକ୍ସେସ୍ ପାଇଲ, ତାହେଲେ ଦେଖିବ ଦିନେ ନା ଦିନେ ସେ ଝିଅ ହେଉ କି ସେ ପୁଅ ତୁମ ପାଖକୁ ପୁଣି ଫେରି ଆସିବ। ଆଉ ଯଦି ତୁମେ ସେମିତି କିଛି ନ କରିବ, ତୁମେ ଭାବିବ ସିଏ ତୁମ ପାଖକୁ ଫେରି ଆସିବ, ମୁଁ କାହିଁ ଏତେ ଇଏ କରିବି, ଏତେ କାହିଁ ଟେନସନ୍ ନେବି, ତାହେଲେ ଲାଇଫ୍ରେ କେବେ ଆଗକୁ ଯିବନି ଆଉ ସେ ତୁମ ପାଖକୁ ଫେରି ଆସିବନି। ଗୋଟେ କଥା, ଗୋଟେ ମୋବାଇଲକୁ ନୂଆ ଲଞ୍ଚ କରାଗଲା ବେଳେ କେତେ କିଣୁଛନ୍ତି। କିଛି ଦିନ ପୁରୁଣା ହେଲା ବେଳେ ଆଉ କେହି ପଚାରୁନାହାନ୍ତି। ପୁଣି ସେଇ ମୋବାଇଲକୁ ପୁଣି ଆଉ ଥରେ କିଛି ନୂଆ ରୂପରେ, ନୂଆ ଢଙ୍ଗରେ ତାକୁ ଲଞ୍ଚ କଲେ ପୁଣି ବହୁତ ଲୋକ କିଣୁଛନ୍ତି। ଠିକ୍ ସେହିପରି କିଛି ଯଦି ଜୀବନରେ କରିବାର ଅଛି, ତାହେଲେ ଲାଇଫ୍ ଚେଞ୍ଜ କର, ନିଜକୁ ସୁଧାର, ଦେଖିବ ଲାଇଫ୍ରେ ବହୁତ ଆଗକୁ ଯିବ। ତୁ ଗୋଟେ ଝିଅ କ'ଣ ତୁମକୁ ଛାଡ଼ିଛି ମୋ ଭାଇ? ସେ ଝିଅ ହଉ କି ପୁଅ, ସେ ଗୋଟେ ଝିଅ ହଉ କି ସେ ଗୋଟେ ପୁଅ, ସିଏ ଯଦି ତୁମକୁ ଛାଡ଼ିଛି ନା, ଲାଇଫ୍ରେ ହଜାର ପୁଅ, ହଜାର ଝିଅ ଆସିବେ, ତୁମ ପଛରେ ଲାଗିବେ ମୋ ଭାଇ। ସେତେବେଳେ ବୁଝିବ କି ଔକାତ କେଉଁଠୁ ଥାଏ, ଟଙ୍କାରୁ ନା ଭଲ ପାଇବାରୁ।